ଜୀବନରେ ଯଦି କୌଣସି ଭଲ ମଣିଷଟିଏ ଆସିଯାଏ, ତୁମ ଜୀବନକୁ ଉନ୍ନତ କରିଦେବ। ଜୀବନରେ ଭଲ ଲୋକଙ୍କର ସାଥୀ ମିଳିଗଲେ ଜୀବନ ବହୁତ ସୁନ୍ଦର ହୋଇଯାଏ। ଯଦି ଜୀବନରେ ଖରାପ ବ୍ୟକ୍ତି ଆସିଯାଏ, ତ ଭୁଲ ବ୍ୟକ୍ତି ଆସିଯାଏ, ଜୀବନ ଦୁଃଖ ଓ ସମସ୍ୟାରେ ଭରିଯାଏ। ଜୀବନରେ ଯଦି ସବୁବେଳେ ଖୁସି ରହିବାକୁ ଚାହୁଁଅଛ, ଏହି 10 ପ୍ରକାର ଲୋକଙ୍କ ଠାରୁ ସବୁବେଳେ ଦୂରରେ ରହନ୍ତୁ। ସବୁଠାରୁ ପ୍ରଥମେ, ଯିଏ କଥା କଥାରେ ମିଛ କହେ। ଏପରି ତ ଅଳ୍ପ ବହୁତ ମିଛ ସମସ୍ତେ କହିଥାନ୍ତି ଏବଂ ଯାହାର ମିଛ ପାଇଁ ଆପଣଙ୍କ ଜୀବନରେ ବାରମ୍ବାର ଦୁଃଖ ଆସିଥାଏ, ଆପଣଙ୍କ ହୃଦୟ ଭାଙ୍ଗିଯାଏ, ଏପରି ମଣିଷଠାରୁ ଆପଣ ସର୍ବଦା ଦୂରରେ ରହନ୍ତୁ। ଦ୍ୱିତୀୟରେ, ଯିଏ ଆପଣଙ୍କୁ କେବେ ଧୋକା ଦେଇଅଛି। ଲୋକ କହିଥାନ୍ତି, ଯଦି କିଏ ଧୋକା ଦେଇ ପରେ ଭୁଲ ମାଗିଥାଏ, କ'ଣ ଆମେ ତା ସହିତ ସମ୍ପର୍କ ରଖିବା ନାହିଁ ନା କ୍ଷମା କରିବା ନାହିଁ? ଆପଣ ହୁଏତ କ୍ଷମା କରିପାରନ୍ତି, କିନ୍ତୁ ଆଉ ଥରେ ତାଠାରେ ବିଶ୍ୱାସ କରିବେ ତ ପୁଣି ଆପଣଙ୍କୁ ଦୁଃଖ ହିଁ ମିଳିବ। ତୃତୀୟ କଥା, ନିଶାଗ୍ରସ୍ତ ବ୍ୟକ୍ତି, କୌଣସି ନିଶାରେ ଆସକ୍ତ ବ୍ୟକ୍ତି, ନିଶାଦ୍ରବ୍ୟ ସେବନ କରୁଥିବା ବ୍ୟକ୍ତି, ଏପରି ଲୋକଙ୍କର ସଙ୍ଗତି କେବେ କରନ୍ତୁ ନାହିଁ। କାହିଁକିନା ସେମାନଙ୍କ ସାଙ୍ଗରେ ରହି ରହି ଆଜି ନୁହେଁ ତ କାଲି ଆପଣଙ୍କୁ ବି ସେହି ଖରାପ ଅଭ୍ୟାସ ଲାଗିଯିବ। ଚତୁର୍ଥରେ, ଯେଉଁ ଲୋକ ଡାଇରେକ୍ଟଲି ବା ଇନଡାଇରେକ୍ଟଲି କୌଣସି କ୍ରିମିନାଲ ଗତିବିଧି ସହିତ ସାମିଲ ଅଛନ୍ତି, ଏପରି ଗତିବିଧିର ବ୍ୟକ୍ତି ସହିତ ମିତ୍ରତା ଆପଣଙ୍କୁ କେବେ ବି ସମସ୍ୟାରେ ପକାଇପାରେ। ଏବଂ ପଞ୍ଚମରେ, ସ୍ୱାର୍ଥୀ ବ୍ୟକ୍ତି। ଏପରି ତ ଯେ କେହି ନିଜ ବାବଦରେ ଚିନ୍ତା କରିଥାନ୍ତି। ଯେଉଁ ଲୋକ ଆପଣଙ୍କୁ ବାରମ୍ବାର ୟୁଜ୍ କରିଥାନ୍ତି, ଆପଣଙ୍କ ଠାରୁ କେବଳ ନିଜର କାମ ବାହାର କରିବାକୁ ସମ୍ପର୍କ ରଖିଥାନ୍ତି, ଏପରି ଲୋକ ସାଥୀ କେବେ ବି ସାଥୀ ହୁଅନ୍ତୁ ନାହିଁ। କାହିଁକି ନା ଏଇ ଲୋକ ଆପଣଙ୍କୁ ସବୁବେଳେ କ୍ଷତି ପହଞ୍ଚାଇଥାନ୍ତି। ଷଷ୍ଠ ଲୋକ, ଶପଥ ଭାଙ୍ଗିବା ଲୋକ। ଯେଉଁ ଲୋକ ନିଜ କଥାକୁ ମିଛ କରିଦିଅନ୍ତି, ଯେଉଁ ଲୋକ ନିଜେ ଦେଇଥିବା ବଡ଼ ବଡ଼ ସର୍ତ୍ତକୁ ଭାଙ୍ଗି ଦିଅନ୍ତି, ଏପରି ଲୋକଙ୍କୁ ସାଥୀ କେବେ ବି କରନ୍ତୁ ନାହିଁ। ଆପଣ ସେମାନଙ୍କ ସର୍ତ୍ତରେ ବିଶ୍ୱାସ କରି ମାନି ନେଇ ନିଜର ସବୁ କିଛି ହରାଇ ଦିଅନ୍ତି, କିନ୍ତୁ ସେମାନଙ୍କୁ କୌଣସି ଫରକ ପଡ଼େ ନାହିଁ। ଯେଉଁ ଲୋକ ନିଜ ସର୍ତ୍ତରେ ପକ୍କା ନାହିଁ, ସେ ଆପଣଙ୍କର ସର୍ତ୍ତ କିପରି ରଖିପାରିବ? ତ ଏପରି ମଣିଷଠାରେ ସଙ୍ଗତି କେବେ କରନ୍ତୁ ନାହିଁ। ସପ୍ତମରେ, ଯିଏ ବାରମ୍ବାର ବଦଳି ଯାଆନ୍ତି, କୌଣସି ନୂଆ ଜାଗାକୁ ଗଲେ ବଦଳି ଯାଆନ୍ତି, କୌଣସି ନୂଆ ମଣିଷ ସହିତ ମିଶିଲେ ବଦଳି ଯାଆନ୍ତି, ପରିସ୍ଥିତି ଆସିଲେ ବଦଳି ଯାଆନ୍ତି, ଯେଉଁ ମଣିଷର ସ୍ୱଭାବ, ଯେଉଁ ମଣିଷର ରଙ୍ଗ ବାରମ୍ବାର ବଦଳିଯାଏ, ଆପଣ କିପରି ବିଶ୍ୱାସ କରିପାରିବେ? ଯେଉଁ ମଣିଷ ବହୁତ ଅଧିକ ବଦଳିଥାଏ, ସେହି ମଣିଷ ଆପଣଙ୍କୁ କେବେ ଖୁସି ଦେଇପାରିବ ନାହିଁ। ଆପଣ କେବେ ତାଠାରେ ବିଶ୍ୱାସ କରିପାରିବେ ନାହିଁ। ଅଷ୍ଟମରେ, ଯେଉଁ ମଣିଷ ସବୁବେଳେ ନେଗେଟିଭ ଚିନ୍ତା କରିଥାଏ, ସେହି ମଣିଷ ଠାରୁ ସର୍ବଦା ଦୂରରେ ରହନ୍ତୁ। କାହିଁକିନା ସେହି ବ୍ୟକ୍ତି ପ୍ରତ୍ୟେକ ଜିନିଷ ପାଇଁ ଏତେ ନେଗେଟିଭ ଚିନ୍ତା କରିଥାଏ, ଏତେ ଭୁଲ ଚିନ୍ତା କରିଥାଏ କି ତାକୁ କୌଣସି ଭଲ ଦେଖା ହିଁ ଯାଏ ନାହିଁ ଓ ଧୀରେ ଧୀରେ ତା ସହିତ ରହି ରହି ଆପଣଙ୍କୁ ନିଜେ ଯେପରି କରିଦେଇଥାଏ ଏବଂ ଆପଣ ପ୍ରତ୍ୟେକ ଜିନିଷକୁ ନେଗେଟିଭଲି ଦେଖିବାକୁ ଲାଗିଥାନ୍ତି। ଆପଣଙ୍କୁ ଲାଗିଥାଏ କି ସବୁ କିଛି ଭୁଲ ଅଟେ। ତ ଏପରି ମଣିଷ ଠାରୁ ନିଜକୁ ଦୂରରେ ରଖନ୍ତୁ, ଯିଏ ସବୁବେଳେ ନେଗେଟିଭ ଚିନ୍ତା କରିଥାଏ। ନବମରେ, ଯିଏ ସବୁବେଳେ ଅନ୍ୟର ଖରାପ କରିଥାଏ, ଏପରି ମଣିଷ ସହିତ କେବେ ରୁହନ୍ତୁ ନାହିଁ। ଯେଉଁ ମଣିଷ ଆପଣଙ୍କଠାରେ ଅନ୍ୟର ଖରାପ ଚର୍ଚ୍ଚା କରିଥାଏ ଓ ନିତାନ୍ତ ଅନ୍ୟଠାରେ ଆପଣଙ୍କର ଖରାପ ଚର୍ଚ୍ଚା କରିବ, ଯାହାକୁ ସବୁବେଳେ ଖରାପ ଦେଖାଯାଏ, ତାକୁ ଆପଣଙ୍କ ଠାରେ ବି ଖରାପ ଦେଖାଯିବ। ତା ସହିତ ରହୁ ରହୁ ଆପଣଙ୍କୁ ବି ସବୁ ଖରାପ ହିଁ ଦେଖାଯିବାକୁ ଲାଗିବ। ତ ଏପରି ମଣିଷ ଠାରୁ ସବୁବେଳେ ଦୂରରେ ରହନ୍ତୁ। ଦଶମରେ, ସେହି ଲୋକ ଯାହା ପାଇଁ ଆପଣଙ୍କ ଭିତରରୁ ସ୍ୱର ଆସିଥାଏ କି ଏହି ବ୍ୟକ୍ତି ଖରାପ ଅଟେ, ଏହି ମଣିଷ ମୋତେ ଦୁଃଖ ଦେଉଅଛି, ଏହି ମଣିଷ ମୋ ପାଇଁ ଠିକ୍ ନୁହେଁ, ତ ନିଜ ଆତ୍ମାର ସ୍ୱରକୁ କେବେ ଅଣଦେଖା କର ନାହିଁ। ଯାହା ପାଇଁ ଆପଣଙ୍କ ଅନ୍ତରାତ୍ମା ସ୍ୱର ଦେଉଅଛି କି ଏହି ମଣିଷ ଭୁଲ ଅଟେ, ତ ସେହି ମଣିଷ ଠାରୁ ନିଜକୁ ସୁରକ୍ଷିତ ରଖନ୍ତୁ, ସେହି ମଣିଷକୁ ନିଜଠାରୁ ଦୂରେଇ ରଖନ୍ତୁ। ଯଦି ଆପଣ ଏପରି ଲୋକଠାରୁ ନିଜକୁ ଦୂରରେ ରଖିବେ, ତ ଆପଣ ନିଜ ଜୀବନରେ ଭଲ ଶକ୍ତିକୁ, ଭଲ ଲୋକଙ୍କୁ ଆକର୍ଷିତ କରିପାରିବେ ଓ ଜୀବନରେ ଆପଣଙ୍କୁ ଭଲ ମିତ୍ର ହିଁ ମିଳିବେ। ଯେବେ ଆପଣଙ୍କର ମିତ୍ର ଭଲ ହୋଇଥାନ୍ତି, ତ ଆପଣ ଭଲ ସଙ୍ଗତିରେ ରହିଥାନ୍ତି ଓ ଆପଣ ଖୁସି ରହିଥାନ୍ତି, ଆପଣଙ୍କ ଦିଲ ବି ଖୁସି ରହିଥାଏ। ଖରାପ ବ୍ୟକ୍ତିଙ୍କ ଗହଣରେ ଆପଣଙ୍କ ଜୀବନରେ କେବେ ବି ଖୁସି ଆସିପାରିବ ନାହିଁ। ଯେବେ ଆପଣଙ୍କ ଜୀବନରେ ଭଲ ମଣିଷ ରହିଥାନ୍ତି, ତ ଆପଣଙ୍କ ଜୀବନ ବହୁତ ଭଲ ହୋଇଯାଇଥାଏ।